ଆଜି ହେଉଛି ଆନ୍ତର୍ଜାତିକ ଡାକ୍ତର ଦିବସ। ଏହିପରି ଏକ ଦିନରେ ଆସନ୍ତୁ ଆମେ ସମସ୍ତେ ଆମେ ଆମର ଶ୍ରଦ୍ଧା ସମ୍ମାନ ଡାକ୍ତର ମାନଙ୍କୁ ଜଣାଇବା। ସାରା ବିଶ୍ୱରେ ଗତ କିଛି ମାସ ହେଲା ବିଶେଷ ଭାବରେ ଆମର ଭାରତବର୍ଷର ଡାକ୍ତରମାନେ ଯେପରି ଭାବରେ ସେବା କରିଛନ୍ତି ତାହା କେବେ ହେଲେ ଭୁଲି ହେବ ନାହିଁ। ଆମ ଦେଶରେ ହସ୍ପିଟାଲ ମାନଙ୍କରେ ଯାହା ଇନଫ୍ରାଷ୍ଟ୍ରକ୍ଚର ଥିବା କଥା ନାହିଁ, ଅନ୍ୟାନ୍ୟ ୟୁରୋପୀୟ ଆମେରିକାର ଦେଶ ହସ୍ପିଟାଲରେ ଯେପରି ସୁବିଧା ଇନଫ୍ରାଷ୍ଟ୍ରକ୍ଚର ତାହା ଆମର ଏଠି ନାହିଁ। ତା ସତ୍ତ୍ୱେ ମଧ୍ୟ ଆମ ଡାକ୍ତରମାନେ ଯେପରି ଭାବରେ କରୋନା ବିରୁଦ୍ଧରେ ଲଢ଼ିଛନ୍ତି ତାହା ଇତିହାସରେ ଲିପିବଦ୍ଧ ହୋଇ ରହିବ। ତାଙ୍କର ସେବା ମନୋବୃତ୍ତି ତାଙ୍କର ତ୍ୟାଗ ଆମ ପାଇଁ ଚିରଦିନ ସ୍ମରଣୀୟ ହୋଇ ରହିବ। ମୁଁ ସେଥିପାଇଁ ତମମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ନମସ୍କାର।